ଅତୀତକୁ ଯିବିନି କାରଣ ସମୟ ବହୁତ କମ ଅଛି କି ଶରତ ରାଉତ ଭଲ ଭାବରେ ଜାଣନ୍ତି କଂଗ୍ରେସ ମୋଟାମୋଟି ଜାତୀୟ ଦଳ କଂଗ୍ରେସର ଓଡ଼ିଶାରେ ଯେଉଁ ସଙ୍କଟଟି ଦେଖାଦେଇଛି ଜାତୀୟ ସ୍ତରରେ ଅଛି ସଙ୍କଟ ଦେଖାଯାଇଛି ବୋଲି ଓଡ଼ିଶାର ସଙ୍କଟ ବଢ଼ିଛି କଥା ହେଉଛି କଂଗ୍ରେସ ଗୋଟେ ଜାତୀୟ ଦଳ ଆର ଜାତୀୟ ଦଳର ନେତୃତ୍ୱର ଆକର୍ଷଣଟା 1900 ଯେତେବେଳେ କଂଗ୍ରେସ ଦୁର୍ବଳ ହେଇଯାଏ ମୁଁ ତ ଯେତେବେଳେ କଂଗ୍ରେସରେ ଦୁର୍ବଳ ହେଇଥିଲା କଂଗ୍ରେସ କ୍ଷମତା ନଥିଲା ବିଜୁ ପଟ୍ଟନାୟକ କଂଗ୍ରେସରୁ ବାହାରିକି ଉତ୍କଳ କଂଗ୍ରେସ କରି କଂଗ୍ରେସର ସବୁ ଲୋକଙ୍କୁ ନେଇଯାଇଥିଲେ ତା ସତ୍ତ୍ୱେ ବି କଂଗ୍ରେସ ହେବାକୁ ସମୟ ଲାଗିଲାନି 1980 ମସିହାରେ ମଧ୍ୟ ସେହି କଥା ହେଲା କାହିଁକି ନା କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଥିଲା କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର କାର୍ଯ୍ୟକ୍ରମ ଥିଲା ବର୍ତ୍ତମାନ କଂଗ୍ରେସର ସେଇଟା ଆଉ ନାହିଁ ରାଜ୍ୟ ସ୍ତରରେ ମଧ୍ୟ ଯେଉଁ ନେତୃତ୍ୱ ଅଛି ଆପଣ କହୁଛନ୍ତି ଧର୍ମେ ପ୍ରଧାନ ହେଇଗଲେ ଆପଣ ମଧ୍ୟ 10 ବର୍ଷ କାଳ କେନ୍ଦ୍ର କ୍ଷମତାରେ ଥିଲେ ମାନେ ମେଣ୍ଟ୍ରି ୟୁପିଏ ସରକାର ଥିଲେ ୟୁପିଏ ସରକାର ଥିଲାବେଳେ ସେତେବେଳେ କାହିଁକି କଂଗ୍ରେସ ସେଠି ସବୁ ନିର୍ବାଚନ ଆଗ ଭୋଟ୍ ଆର କମିଲା କେମିତି ଆପଣ କଂଗ୍ରେସର ଯେ ଦେଖି ଆସିବ ଆପଣ 2004 ଯଦି ସେଠି କେନ୍ଦ୍ରରେ କ୍ଷମତାରେ ଆସିଗଲା ତା ପରବର୍ତ୍ତୀ ନିର୍ବାଚନରେ କଂଗ୍ରେସର ଭୋଟ୍ କମି କମି ଗଲା କାହିଁ ଗଲା ସେଠି ଭାବନ୍ତୁ ତେଣୁ ଏଠି ଗୋଟେ ରାଜ୍ୟ ନେତୃତ୍ୱରେ ସଙ୍କଟ ଅଛି ଏବଂ ବିଜେପି ନିଶ୍ଚିତ ସମ୍ବଳ ପାଉ କିନ୍ତୁ ସଙ୍ଗଠନ କରିବା ପାଇଁ ତାଙ୍କ ଭିତରେ ଯେଉଁ ପ୍ରବୃତ୍ତି ଯେଉଁ କାର୍ଯ୍ୟକ୍ରମ ଅଛି ଯେଉଁ ନିଷ୍ଠା ଅଛି ସେଇଟା କଂଗ୍ରେସ ଦଳରେ ନାହିଁ ଆଶ୍ଚର୍ଯ୍ୟ କଥା ସେମାନେ ଧରି ନେଇଥିଲେ ଯେ ଏ କେତେଦିନ ରହିପାରିବେନି ଯେ ତାଙ୍କୁ ତଡ଼ିଲେ ଆମକୁ ପୁଣି ଲୋକ ବସେଇଦେବେ କାରଣ ଅତୀତରେ ଥରେ ଥରେ କଥା ହେଇଛି ସେଇ ଭୂତ ମାନେ ସେଇ ଚିନ୍ତାଧାରା ସେମାନଙ୍କୁ ଏଠି ଆଉ ସଙ୍ଗଠନ ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ ରବିଦାସ କଂଗ୍ରେସ ଆଗାମୀ ଦିନରେ ସରକାରକୁ ଫେରିବ ନା ସତ୍ତା ହରାଇବ ସ୍ଥିତି କ'ଣ ବର୍ତ୍ତମାନ ସ୍ଥିତିକୁ ନେଇ ଆପଣ କ'ଣ ଆକଳନ କରୁଛନ୍ତି ନାଇଁ ନାଇଁ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ କି ତୃତୀୟ ଦଳକୁ ଚାଲି ଯାଇଛନ୍ତି କେତେବେଳେ ଆପଣ ସରକାର ଆସିଯିବେ ବୋଲି ଭାବିବେ ଯେତେବେଳେ ରାଜ୍ୟ ଶାସନ କ୍ଷମତା ଯିଏ ଅଛି ତାର ମୁଖ୍ୟ ବିରୋଧୀ ଦଳ ଥିଲେ ସେତେବେଳେ ଆଶା କରାହଉଥିଲା ବର୍ତ୍ତମାନ ଲୋକ ସେଇ ଆଶା କରିପାରୁନାହାନ୍ତି ସେଇ ଆଶା କରିବାକୁ ହେଲେ ଦଳର ଯେଉଁ ସଂଗଠନ କାର୍ଯ୍ୟକ୍ରମ ଦରକାର ଯେଉଁ ନେତୃତ୍ୱର ଆବଶ୍ୟକ ଦରକାର ତାହା ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ ନାହିଁ ଏଇଟା ସ୍ୱୀକାର କରିବାକୁ ପଡିବ ଏବଂ ସେଇଥିପାଇଁ ଯୁବକମାନେ ଛାତ୍ରମାନେ ଆସିବେ କେତେବେଳେ ଦଳକୁ ଗୋଟେ ଆଶା ସୃଷ୍ଟି ହେଲେ ତ ଜାତୀୟ ସ୍ତରରେ ନେତୃତ୍ୱର ଆକର୍ଷଣ ନାହିଁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏ ଦିନରେ କୌଣସି ସାଙ୍ଗଠନିକ କାର୍ଯ୍ୟକଳାପ ନାହିଁ ଆପଣ ଗୋଟେ କଂଗ୍ରେସ ଅଛି 16% ଭୋଟକୁ ଆସିଗଲାଣି ଏଇଟା ଦେଖନ୍ତୁ 16% ଭୋଟକୁ ଯଦି ଆପଣ 22%କୁ ନେଇପାରିବେ ପୌର ନିର୍ବାଚନ ଆଗରେ ଅଛି ଦେଖନ୍ତୁ ସେଥିପାଇଁ କାର୍ଯ୍ୟ କରନ୍ତୁ କୋଉ ଯାଏ ଯାଉଛି ଏ ତ ପୌର ନିର୍ବାଚନକୁ ଆଖି ଆଗରେ ରଖି କାମ କରନ୍ତୁ ସେ ନହେଲା ପର୍ଯ୍ୟନ୍ତ ଆପଣ କେମିତି କହିପାରିବେ ମୁଁ ତ ଦେଖୁଛି ପ୍ରତି ନିର୍ବାଚନ କମି କମି ଯାଉଛି।